ଅଛି। ପହରଦାର ସବୁ ଦ୍ୱାର ଅଟକାଇ ଦିଅ। ହୀରା ହାର ହଜିଗଲ, ଯିଏ ଦେଖିଛି ସେ ତୁରନ୍ତ ତାକୁ। ମହାରାଜ, ଆମେ ଖୋଜୁଛୁ, ଆଉ କେହି ବାହାରି ନାହାନ୍ତି। ଗୋପାଳ, ଅନେକ ଦିନ ହେଲା ରାଣୀଙ୍କ ହାର ହଜିଗଲା। ପୁରସ୍କାର ଘୋଷଣା କରି 1000 ଟଙ୍କା, କିନ୍ତୁ ହାର ମିଳୁନାହିଁ। କ'ଣ କରାଯିବ ଗୋପାଳ? ମହାରାଜ, ଚିନ୍ତା କରନ୍ତୁ ନାହିଁ, ଏକ ଯୁକ୍ତି ଅଛି। କ'ଣ ଯୁକ୍ତି ଗୋପାଳ? ମହାରାଜ, ଆପଣ ରାଜ୍ୟରେ ପ୍ରଚାର କରନ୍ତୁ, ଦେବୀ ସ୍ୱପ୍ନ ଦେଇଛନ୍ତି। ଯେଉଁ ଲୋକ ହୀରାର ଅଙ୍କନ କରିଦେବ ସେ 1000 ଟଙ୍କା ପାଇବ, କିନ୍ତୁ ଯେ ଅଙ୍କନ କରିବ ନାହିଁ ସେ ଦଣ୍ଡିତ ହେବ। ଗୋପାଳ, ଏଥିରେ ହାର ମିଳିବ କିପରି? ମହାରାଜ, ସବୁ ଲୋକ ହୀରା ହାର ଦେଖି ନାହାନ୍ତି। ଯେ ହାର ଦେଖିଛି ସେ ଠିକ୍ ଚିତ୍ର ଅଙ୍କିବ। ତାହା ଦେଖିଲେ ଦୋଷୀ ଧରା ପଡ଼ିଯିବ। ଯାହା କୁହ ଗୋପାଳ, ତୁମେ ଜଣେ ଅତି ଚତୁର ଲୋକ। ଶୁଣନ୍ତୁ ମହାରାଜ କୃଷ୍ଣଚନ୍ଦ୍ରଙ୍କ ଆଦେଶ। ଯେଉଁ ଲୋକ ରାଣୀଙ୍କ ହୀରା ହାର ଅଙ୍କନ କରିଦେବ ସେ ପାଇବ 1000 ଟଙ୍କା ପୁରସ୍କାର। ଯେ ଅଙ୍କନ କରିବ ନାହିଁ ସେ ଦଣ୍ଡିତ ହେବ। ଶୁଣନ୍ତୁ। ମୁଁ ଆଙ୍କିଦେବି ନା 1000 ଟଙ୍କା ମିଳିବ? ହଁ, ମୁଁ ଫୁଲହାର ଆଙ୍କିଦେବି। କ'ଣ, ଏହା ତ ଫୁଲହାର, ଏହା ହୀରାହାର ନୁହେଁ। ଏହିପରି ହାର ମୁଁ ଦେଖିଛି ବୋଲି ମୋର ମନେ ହେଲା। ମହାରାଜ, ଆଉ ଦେଖନ୍ତୁ, ସେହି ସଠିକ୍ ଚିତ୍ର କେହି ଆଣିଛନ୍ତି କି? ମହାରାଜ, ଏହି ହୀରାର ଚିତ୍ର ମୁଁ ଆଙ୍କିଛି। ଠିକ୍, ହୀରାହାର ଅଙ୍କନ ତୁ ଏହା କେଉଁଠୁ ଦେଖିଲୁ? ମହାରାଜ, ମୁଁ କରଣୀ ପୋଖରୀ ଘାଟରେ ପାଇଥିଲା ଭୟରେ ଆପଣଙ୍କୁ ଦେଇପାରି ନାହିଁ। ଦୟାକରି କ୍ଷମା କରନ୍ତୁ ମହାରାଜ। ଭୟ କର ନାହିଁ, ମୋତେ ସେ ହାର ଫେରାଇ ଦିଅ। ଗୋପାଳ, ତୁମେ ଖାଲି ଚତୁର ନୁହେଁ, ତୁମେ ଜଣେ ବୁଦ୍ଧିମାନ ବ୍ୟକ୍ତି ମଧ୍ୟ। ଏହି 1000 ଟଙ୍କା ତୁମ ପାଇଁ। ମହାରାଜ, ରାଜ୍ୟର ମାନ ମୋର ପୁରସ୍କାର।